ଆଉଟି ଦେଖ ମୋର ମାମୁ ହସୁର ପୁରା ଗିଫ୍ଟ ମତେ କେନ୍ତା ଲେଖା ଏଟା ମାମୁ ନା ଜିବିଲ ମୋଦିନେ ତମ ଆଗନୁ ନେଇ ଦେଇଥିବେ ଆପଣ ମାନେ ଟାୱାର ବି କଣ୍ଟାବାଜି ଦେଖିପାର ତୁମେ ଏଇଟା ଗୋଟେ ଦେଖ ମୋର ମାମୁ ହସୁର ପୁରା ଗିଫ୍ଟ ମତେ କେନ୍ତା ଲେଖା ସେ ଆନ୍ଦମାତା ବୁଲିଚର ଏଟା ଏଟା ବାହାର ସିନ୍ ଅଛି ବାହାର ସିନ୍ ଟିକେ ଦେଖିଦେ ଦେଖ ମାମୁ ଟିକେ ଦେଖା ଅନେକିନା ଇଆଡ଼େ ବାହାର ସିନ୍ ଅଛି ଯାହା ଇଆଡ଼େ ଅଛି ରୋଡ଼ ବାକି ରହିଲା ଏଇନା ହଲ୍ ଆପଣମାନେ ହଁ କୁହନ୍ତୁ ଖୁସି ବାତା ଆପଣମାନେ ଖୁସି ଏଇଟା ମାମୁ ନା ଜିବିଲ ମୋ ଏଦିନେ ତମ ଆଗନୁ ନେଇ ଦେଇଥିବେ ଆପଣମାନେ ଟାୱାର ବି ଦେଖି ପାରୁଥିବେ ଟାୱାର ଟିକେ ଦେଖୁନ୍ ଟାୱାର ଏଇ ଦେଖ ଏଇଟା ରହିଲା ଟାୱାର ମତେ ତ ଦେଖି ନାଇଁ ପାରିଲେ କିନି ଏଇଟା ଦେଖ କଣ୍ଟାବାଜି ସହର ଯେନ୍ଟାକି ହଏ ଆପଣମାନେ ଦେଖି ପାରୁଥିବେ ଆମେ ଘୁମର ନାଚ ଆଉ କାଁ ପେଲଟିଂ ପେଲଟିଂ ୱାଲଟିଂ ମାନେ ପେଲଟିଂ ହଉ ହେଲା ଆଗ୍କେ ଯାହା ଭିଡ଼ିଓ ହେବା ବନାମା ଇହାଦେ କର୍ମା ହେଇ ବି ପାର୍ବା ଯେ ଆପଣମାନେ ଟିକେ ଅଟକିଲେ ସିନା ହେବା ନି ଅଟକିଲେ କାଣା ହେବା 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 ଅଟକିବେ ଇହାଦେ ଅଟକି ତ ଦେଖ୍ମା ଚାଲ ଡାଇରେକ୍ଟ ଯିମା ନାଚିଲା ନିକେ
गाइस यहाँ देखो रे पहुँचे समय ना और दुई बजे वाला को क्या बात मैं तो गाड़ी से ही फिर दिए और आज वीडियो भी ना खत्म कर देनी खत्म वाला नहीं यहाँ लग चुके हैं तब मैं मार्केट में नेक्स्ट वीडियो तब तक के लिए बाय।